ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟିଏ ନୂଆ ପାଠ ପଢିବା। ଗତ ପିରିୟଡରେ ଆମେ ପଢିଥିଲେ, ପୁଣି ଆଉ ଗୋଟିଏ ନୂଆ ପାଠ ନେଇକି ମୁଁ ଆସିଛି ତମମାନଙ୍କ ପାଇଁ। ତମେମାନେ ପାଠ ପଢିବ ଏବଂ ଡେସ୍କ୍ରିପସନ ଲିଙ୍କରେ ଥିବ ସବୁ କାର୍ଯ୍ୟଫର୍ଦ୍ଦ, ସେ କାର୍ଯ୍ୟଫର୍ଦ୍ଦକୁ ଡାଉନଲୋଡ କରିବ, ଡାଉନଲୋଡ କରି ତାର ଉତ୍ତର କରିବ। ଗତ ପିରିୟଡରେ ଆମେ ପଢିଥିଲେ କୋଣ ବିଷୟରେ। ତ ଏଇ ପିରିୟଡରେ ଆମେ କଣ କରିବା ନା କୋଣକୁ ଆମେ କେମିତି ତିଆରି କରିବା, କୋଣର ଅଙ୍କନ କରିବା, ତା ସହିତ ରଶ୍ମି ରେଖାଖଣ୍ଡ ସରଳ ରେଖା ଯାହା ତମେ ଚତୁର୍ଥ ଶ୍ରେଣୀରେ ପଢିଛ ସେଇ ସବୁକୁ ପୁଣି ଆଉ ଥରେ ମନେ ପକେଇବା। ତ ଆଜି ଆମେ ପଢିବା କଣ? କୋଣ ଅଙ୍କନ। ତ କୋଣ ଅଙ୍କନ ଜାଣିବା ପୂର୍ବରୁ ରଶ୍ମି, ସରଳ ରେଖା ଓ ରେଖାଖଣ୍ଡ ବିଷୟରେ ଆମେ ଆଉ ଥରେ ମନେ ପକେଇବା। ବର୍ତ୍ତମାନ ମୁଁ ତିନୋଟି ରେଖା ଟାଣିବି। ପ୍ରଥମଟିରେ ଦେଖ ରେଖାଖଣ୍ଡ ଦୁଇଟି ପ୍ରାନ୍ତ ଅଛି, ତ ଏଇ ପ୍ରାନ୍ତରେ ସେମିତି ହିଁ ମୁଁ ଛାଡ଼ିଦେବି। ଦ୍ୱିତୀୟଟିରେ ଇଏ ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ, ଇଏ ହେଉଛି ତୃତୀୟ। ଆଚ୍ଛା, ପ୍ରଥମଟିରେ ମୁଁ ସେମିତି ଛାଡ଼ିଦେବି। ଦ୍ୱିତୀୟଟିରେ କ'ଣ ନା ମୁଁ ଗୋଟିଏ ଆଡ଼କୁ ତୀର ଚିହ୍ନ ଦେବି। ତୃତୀୟଟିରେ ଏପଟେ ବି ତୀର ଚିହ୍ନ, ଏପଟେ ବି ତୀର ଚିହ୍ନ। ତାପରେ ତମେ ଜାଣିଲ କ'ଣ? ଏସବୁ ଜିନିଷ ମନେ ପଡୁଛି ନା ଦେଖିକି ଯେ ଆମେ ପୂର୍ବ ଶ୍ରେଣୀରେ ପଢିଛୁ? କ'ଣ ପଢିଛୁ ନା ଦେଖ, ଆମେ ଯେତେବେଳେ ଏଇ ଚିତ୍ରକୁ ଲକ୍ଷ୍ୟ କର, ଇଏ ହେଉଛି କ'ଣ? ବାସ୍, ଇଏ ହେଉଛି ଗୋଟିଏ ରେଖାଖଣ୍ଡ। ଏ ରେଖାଖଣ୍ଡର ଆମେ ନାଁ ଦେବା, ଏ ରେଖାଖଣ୍ଡର ନାଁ ଦେଇଦେବା କ'ଣ? କ ଖ। କାହିଁକି ରେଖାଖଣ୍ଡ? ନାଁରେ ଦେଖ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, କ ଗୋଟିଏ ପ୍ରାନ୍ତ ବିନ୍ଦୁ, ଖ ଗୋଟିଏ ପ୍ରାନ୍ତ ବିନ୍ଦୁ। ଇଏ ଆର ଦୂରତା ସୀମିତରେ ରହିବ, ଇଏ ଆଉ ବଢ଼ିବ ନାହିଁ। ତେଣୁ ଇଏକୁ କ ଖ ଗୋଟିଏ ରେଖାଖଣ୍ଡ କୁହାଯାଏ। କ ଖ ରେଖାଖଣ୍ଡ, ଆର ନାମ ହେଉଛି କ ଖ ରେଖାଖଣ୍ଡ। କିନ୍ତୁ ତମେ ଏଇଠି ଲକ୍ଷ୍ୟ କର, ଏଇଠି କ'ଣ? ଇଏ ଗୋଟିଏ ରଶ୍ମି, ବାସ୍ ତମେ ଜାଣିଛ। ଆଚ୍ଛା, ଇଏ ଆମେ ତା ନାଁ ଦେଇଦେବା ଚ ଗୋଟିଏ, ଛଅ ଗୋଟିଏ। ଠିକ ଅଛି, ଚ ବିନ୍ଦୁ ହେଉଛି ଆରମ୍ଭ ହୋଇକି ଛଅ ଆଡ଼କୁ କ'ଣ ଅସରନ୍ତି ଭାବେ ଲମ୍ବି ଯାଇଛି। ଏଇଠି ଆହୁରି ବଢିବ ବଢିବ ବଢିବ, ଅସରନ୍ତି, ସରନ୍ତି ନାହିଁ। ତେଣୁ ଚ ଛଅ ହେଉଛି କ'ଣ? ଗୋଟିଏ ରଶ୍ମି। ଆଉ ଛଅଟି ଅସୀମିତ ଭାବରେ ଲମ୍ବି ଯାଇଛି ଅସରନ୍ତି ଭାବେ, ତେଣୁ ଛଅ ପାଖରେ ତୀର ଚିହ୍ନ ଅଛି। ଏହାକୁ କ'ଣ କହିବା ଆମେ? ଚ ଛଅ ରଶ୍ମି, ଚ ଛଅ ରଶ୍ମି ଏମିତି ଲେଖାଯାଇପାରିବ, ନହେଲେ ଚ ଛଅ ରଶ୍ମି କହିବାକୁ ଆମେ। ବୁଝିପାରୁଛ? ଦେଖ ଏଇଟା ଦୁଇ ଆଡ଼କୁ ବିସ୍ତୃତ ହୋଇ ଅଛି, ନୁହେଁ କି? ଗୋଟିଏ ହେଉଛି ପ ଆଉ ଗୋଟିଏ ହେଉଛି ଫ, ଦୁଇ ଆଡ଼କୁ ବିସ୍ତୃତ ଭାବରେ ଲମ୍ବି ଯାଇଛି। ତେଣୁ ଇଏ ଏକ ହେଉଛି ସରଳ ରେଖା। ପ ଫ କୁ ଆମେ ଏମିତି ଲେଖିପାରିବା କିମ୍ବା ଆକୁ ପ ଫ ସରଳ ରେଖା କୁହାଯାଏ। ବୁଝିପାଇଲ? ତାହେଲେ ଆମେ ରଶ୍ମି, ଏଇଟା ରଶ୍ମି, ରେଖାଖଣ୍ଡ, ସରଳ ରେଖା ତିନୋଟି ଭଲ ଭାବରେ ଦେଖ। ରେଖାଖଣ୍ଡରେ ଦୁଇଟି ପ୍ରାନ୍ତବିନ୍ଦୁ ଅଛି, ଗୋଟିଏ ହେଉଛି କ, ଗୋଟିଏ ଖ। କିନ୍ତୁ ଏହାର ଗୋଟିଏ ପ୍ରାନ୍ତବିନ୍ଦୁ ଯିଏକି ହେଉଛି ଚ, କିନ୍ତୁ ଆର ପ୍ରାନ୍ତବିନ୍ଦୁ ନାହିଁ। ବର୍ତ୍ତମାନ ମୁଁ ତମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେବି, ସେ କାର୍ଯ୍ୟଫର୍ଦ୍ଦ ଡେସ୍କ୍ରିପସନ ଲିଙ୍କରେ ଅଛି, ଡାଉନଲୋଡ କରିକି ତମେ ଦେଖିପାରିବ। ତ ଏଠି ବିଭିନ୍ନ ପ୍ରକାର ସବୁ ରହିଛି, ରଶ୍ମି, ରେଖାଖଣ୍ଡ ଓ ସରଳ ରେଖା। ତ ସେ ଭିତରୁ କେଉଁ ଗୁଡ଼ିକ ରଶ୍ମି ରଶ୍ମି ଜାଗାରେ, କେଉଁ ଗୁଡ଼ିକ ସରଳ ରେଖା ସରଳ ରେଖା ଜାଗାରେ, ଆଉ କେଉଁ ଗୁଡ଼ିକ ରେଖାଖଣ୍ଡ ରେଖାଖଣ୍ଡ ଜାଗାରେ ଲେଖିବ। ବର୍ତ୍ତମାନ ମୁଁ ଦୁଇଟି ରଶ୍ମି ଅଙ୍କନ କରି ଗୋଟିଏ କୋଣ ଅଙ୍କନ କରିବି। କୋଣ କେମିତି ଅଙ୍କନ କରାଯାଏ ଜାଣିବ? ଦେଖ, ଏଇଠି ଗୋଟିଏ ରଶ୍ମି, ଏଇଟା ଗୋଟିଏ ରଶ୍ମି। ତ ବର୍ତ୍ତମାନ ଆମେ ଏଇ ରଶ୍ମି ଗୁଡ଼ିକର ନାଁ ଦେଇଦେବା। ଇଏ ହବ ପ, ଏଠି ହବ ଫ, ଏଠି ହବ ବ। ବର୍ତ୍ତମାନ ଆମେ ଜାଣିବା ଏହା ଗୋଟିଏ କୋଣ। ତ ଏଇ କୋଣର ନାଁ କ'ଣ, ଏ କୋଣର ଶୀର୍ଷବିନ୍ଦୁ ଆଉ ଏ କୋଣର ବାହୁ କ'ଣ, ଏସବୁ ବିଷୟରେ ଆମେ ଆଜି ଜାଣିବା। ଠିକ ଅଛି, ବର୍ତ୍ତମାନ ଦେଖ ଇଏ ଗୋଟିଏ କୋଣ, ଏଇଟା ହେଉଛି କୋଣ। ତ କୋଣର ଦୁଇଟି ରଶ୍ମି, ଇଏ ଗୋଟିଏ ରଶ୍ମି, ଇଏ ଗୋଟିଏ ରଶ୍ମି। ବାସ୍, ଏଇ ରଶ୍ମି ଦୁଇଟିକୁ କ'ଣ ନା ଏଇ କୋଣର ହେଉଛି ଦୁଇଟି ବାହୁ। ତାହେଲେ ଏଇ କୋଣର କେତୋଟି ବାହୁ? ଦୁଇଟି ବାହୁ। ମାନେ କ'ଣ କ'ଣ? ଗୋଟିଏ ହେଉଛି ଫପ ରଶ୍ମି, ଆଉ ଗୋଟିଏ ହେଉଛି ଫବ ରଶ୍ମି। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ କ'ଣ ଏ କଣର ନାମ କ'ଣ ନା, ଏ କଣର ନାମ ହେଉଛି ପ ଫ ବ କଣ। ଏ କଣକୁ ଏଇଭଳି ଚିହ୍ନରେ ଆମେ ନାମକରଣ କରିବା। ଗୋଟିଏ ହେଉଛି ପ ଫ ଆଉ ବ। ବୁଝିପାରିଲ? ବାସ୍, ଠିକ ଅଛି। ବର୍ତ୍ତମାନ କ'ଣ କରିବା? ପ ଫ ଫ ହେଉଛି କଣର ନାମ। ଏ ହେଉଛି କଣର ନାମ, କଣର ନାମ। ଆଚ୍ଛା, ଏଇ କଣର ଶୀର୍ଷବିନ୍ଦୁ କ'ଣ ନା, କଣର ଶୀର୍ଷବିନ୍ଦୁ ସେ ହେଉଛି କ'ଣ? ଫ। ଫ ଠାରୁ ଯେହେତୁ ଏଠି କଣ ଆରମ୍ଭ ହେଉଛି, ଫ ହେଉଛି ଶୀର୍ଷବିନ୍ଦୁ। ଫପ ଗୋଟିଏ ରଶ୍ମି, ଫବ ଗୋଟିଏ ରଶ୍ମି। ଏଇ ଦୁଇଟି ରଶ୍ମି ଏଇ କଣର ଦୁଇଟି ବାହୁ। ଏ କଣକୁ କି କଣ କୁହାଯାଏ ନା, ପ ଫ ବ କଣ। ବର୍ତ୍ତମାନ ମୁଁ ତୁମକୁ ଏଇ କାର୍ଯ୍ୟ ଫର୍ଦ୍ଦଟି ଦେଇଦେଇଛି। ନିମ୍ନଲିଖିତ କଣର ନାମ, ଶୀର୍ଷବିନ୍ଦୁ ଓ ବାହୁର ନାମ ଲେଖିବ। ଇଏ ହେଉଛି ପ୍ରଥମ ଚିତ୍ର, ଇଏ ହେଉଛି ପ୍ରଥମ। ତ ପ୍ରଥମ ଏଇ ଚିତ୍ରର କଣର ନାମ ଲେଖିବ, ଏଇ ଚିତ୍ରର ବାହୁଦ୍ୱୟର ନାମ ଲେଖିବ, ଏଇ ଚିତ୍ରର ଶୀର୍ଷବିନ୍ଦୁର ନାମ ଲେଖିବ। ଠିକ୍ ସେଇଭଳି ପାଞ୍ଚଟି ଚିତ୍ରର ନାମ ଆଉ କଣର ନାମ, ବାହୁର ନାମ, ଶୀର୍ଷବିନ୍ଦୁର ନାମ ଲେଖିବ।